ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବାର୍ତ୍ତା ବଳୟ ପରିବାର ପକ୍ଷରୁ। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ, ତାଳଚେରରେ ନା ଅନୁଗୁଳରେ? ରାଜ୍ୟ ସରକାର ମେଡ଼ିକାଲ କଲେଜର ସୁପରିଚାଳନା ପାଇଁ ଅନୁମତି ଦେଲେ ଏବଂ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ କଲେଜରେ 100 ଛାତ୍ର ଏମବିବିଏସ୍ ଅଧ୍ୟୟନ ପାଇଁ ଆଡ଼ମିସନ୍ କରିସାରିଛନ୍ତି। ଏହାଙ୍କର ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଦୁଃଖର କଥା, ପବିତ୍ର ମୋହନ ମେଡ଼ିକାଲ କଲେଜକୁ କଂଗ୍ରେସ ସମୟରୁ ଓଡ଼ିଶାରେ ଆରମ୍ଭ କରାଗଲା। ତତ୍ପରେ ବିଜେଡ଼ି ବିଜେପି ସରକାର ଗଠନ ହେଲା ଓଡ଼ିଶାରେ। ସେମାନେ ଏହାକୁ ଅବହେଳା କରି ଜମି ହସ୍ତାନ୍ତର କରିପାରିଲେ ନାହିଁ। ବହୁ କାଳକ୍ଷେପଣ ପରେ ମେଡ଼ିକାଲ କଲେଜର ଭିତ୍ତିଭୂମି ଆରମ୍ଭ ହେଲା ଏବଂ ତାହା ଅନେକ ଦିନ ଧରି ପଡ଼ି ରହିଲା ପରେ ବର୍ତ୍ତମାନ ମେଡ଼ିକାଲ କଲେଜର ଶୁଭାରମ୍ଭ ମଧ୍ୟ କରାଗଲା। କିନ୍ତୁ ଏହି ମେଡ଼ିକାଲ କଲେଜକୁ ଅନୁଗୁଳର ସରକାରୀ ଡାକ୍ତରଖାନା ପଛ ପାଖରେ ସ୍ଥାପନ କରାଯାଇଛି ଗୋଟିଏ ଜୋନ୍ ଏବଂ ଅନ୍ୟ ଗୋଟିଏ ସେକ୍ସନ୍ ତାଳଚେରରେ ଅଛି। ତାଳଚେରରେ କେବଳ ଶିକ୍ଷାଦାନ କରାଯାଉଥିବା ବେଳେ ଅନୁଗୁଳରେ ଚିକିତ୍ସା ପ୍ରଦାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରି ତାଳଚେର ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି, ଅର୍ଥାତ୍ ଶୁଣିବାକୁ ମିଳୁଛି ଯେ ତାଳଚେରର ନେହେରୁ ଶତାବ୍ଦୀ ହସ୍ପିଟାଲ ଏବଂ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଯେଉଁଠାରେ 3 ବର୍ଷ ମଧ୍ୟରେ ଅଧିକା ରୋଗୀ ଚିକିତ୍ସା ହେବେ, ଯେଉଁଠାରେ ଅଧିକ ରୋଗୀ ଚିକିତ୍ସା ହେବେ, ସେହି ସ୍ଥାନରେ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ସମ୍ପୂର୍ଣ୍ଣାଙ୍ଗ ରୂପେ ବା ସ୍ଥାନ ସ୍ଥାୟିତ୍ୱ କରାଯିବ, ଯାହାଫଳରେ କି ଏହା ଏକ ସୁଚିନ୍ତିତ ଯୋଜନା ଯେ ତାଳଚେରରୁ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଅନ୍ୟତ୍ର, ଅର୍ଥାତ୍ ଅନୁଗୁଳକୁ ଉଠାଇ ନିଆଯିବ। ଅନୁଗୁଳରେ ଏହାର ଟ୍ରମା ସେଣ୍ଟର ବର୍ତ୍ତମାନ କାର୍ଯ୍ୟକାରୀ କରୁଛି ଏବଂ ସେଠାରେ ମଧ୍ୟ ଚିକିତ୍ସା କରାଯାଉଛି। ଦୁଃଖର କଥା ଯେ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଯେଉଁ ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ଏଠାରେ ସେବା ପ୍ରଦାନ ନ କରି ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ସେବା ପ୍ରଦାନ କରୁଥିବା ସମୟରେ ରୋଗୀମାନେ ଯିବେ କେଉଁଠିକି? ଯେଉଁଠି ଡକ୍ଟର ନାହାନ୍ତି, ସେଠାକୁ ଯିବେ କି? ଏବେ ସରକାର ତାଳଚେରବାସୀଙ୍କ ପ୍ରତି ଏବଂ ତାଳଚେର ଆଖପାଖ ଅଞ୍ଚଳରେ ପରଜଙ୍ଗ, କଙ୍କଡ଼ାହାଡ଼, ପାଲଲହଡ଼ା ପ୍ରଭୃତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବା ସତ୍ତ୍ୱେ ମଧ୍ୟ ଏଠାରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କରାଯାଉନି, ଚିକିତ୍ସା ନିମନ୍ତେ ସୁବିଧା କରାଯାଉନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ, ଖୁବ୍ ଶୀଘ୍ର ଏଠାରେ ମଧ୍ୟ ଡକ୍ଟରମାନଙ୍କୁ ସେବା ପ୍ରଦାନ କରିବା ପାଇଁ ଅନୁମତି ଦିଆଯାଉ। ସେମାନେ ଏମବିବିଏସ୍ ଛାତ୍ରଙ୍କୁ ପାଠ ପଢ଼ାଇବା ସହିତ ରୋଗୀମାନଙ୍କର ସେବା ପ୍ରଦାନ କରାଗଲେ ଏଠାରେ ଅଧିକରୁ ଅଧିକ ରୋଗୀ ଚିକିତ୍ସା ହୋଇପାରିବେ। କାରଣ ଯେତେବେଳେ ସ୍ୱତନ୍ତ୍ର ବା ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ରୋଗୀ ଯିବାକୁ ଚାହୁଁନାହାନ୍ତି। ତେଣୁ ତାଳଚେର ଖଣି ଖାଦନ ଅଞ୍ଚଳ, ଏଠିକାର ଲୋକ ଭିଟା ମାଟି, ଜମି ଜଙ୍ଗଲ ସବୁ ଦେଇ ଆଜି କ'ଣ ପାଇଲେ? ଆଜି ତାଳଚେରର ପାଣି ପ୍ରଦୂଷିତ, ରାସ୍ତାଘାଟର ଅବ୍ୟବସ୍ଥା, ଶିକ୍ଷାର ଅବ୍ୟବସ୍ଥା। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ବହୁ ବିଳମ୍ବରେ ହେଲେ ମଧ୍ୟ ଯେଉଁ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଏଠାରେ ସାଧାରଣ ଜନତାଙ୍କୁ ଉତ୍ସର୍ଗୀକୃତ କରାଯାଇଛି, ତାକୁ ସାଧାରଣ ଜନତାଙ୍କ ସେବା ନିମନ୍ତେ ବିନିଯୋଗ କରାଗଲେ ତାଳଚେର ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବାର୍ତ୍ତା ବଳୟ ପରିବାର ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ, ପ୍ରଣାମ।